ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ, ଗୁପ୍ତ ଜ୍ଞାନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗୁପ୍ତ ଜ୍ଞାନରେ ଆଜି ଯେଉଁ ବିଷୟରେ ଜଣେଇବି ତାହା ବିଷୟରେ ଆପଣମାନେ ଜାଣିନଥିବେ, ସେ ବିଷୟରେ ଆପଣଙ୍କୁ ଜଣାଉଛି। ସେଇଟା ହେଉଛି କ'ଣ ନା ସର୍ବବଶୀକରଣ ବିଦ୍ୟା। ଗୋଟିଏ ବ୍ୟକ୍ତି ନେଇ ସମସ୍ତଙ୍କୁ କେମିତି ବଶୀଭୂତ କରିବେ, ସେ ବିଦ୍ୟାଟି ଆପଣଙ୍କୁ ମୁଁ ଜଣେଇ ଦେଉଛି। ଜଣାଇବା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ କରୁଛି ଯେ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଦର୍ଶକ ବନ୍ଧୁ, ବିଳମ୍ବ ନକରି ଆଜିର ସର୍ବବଶୀକରଣ ବିଦ୍ୟାଟି ଆପଣଙ୍କୁ ଜଣେଇ ଦେଉଛି। ନା କ'ଣ କରିବେ ନା ସକାଳୁ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବେ, ରବିବାର ହେଉ, ମଙ୍ଗଳବାର ହେଉ କିମ୍ବା ଶନିବାର ହେଉ କିମ୍ବା ଶୁକ୍ରବାର ହେଉ, ଏଇ ବାରମାନଙ୍କ ଭିତରୁ ଗୋଟିଏ ବାରରେ ଆପଣ ବ୍ରାହ୍ମ ମୁହୂର୍ତ୍ତରୁ ଉଠିକିରି କ'ଣ କରିବେ? ସ୍ନାନ ଆଦି କାମ ସାରିକିରି ଆପଣ ଗୋଟେ ଢାଳ ନେଇକି ଯିବେ। ଢାଳ ଦେହରେ କିଛି ପାଣି ନେବେ, ଢାଳ ହେଉ କିମ୍ବା ମାଟି ପାତ୍ର ହେଉ, ଯେକୌଣସି ଜିନିଷ ହେଉ, ୟା ଦେହରେ କିଛି ପାଣି ନେଇକି ଯିବେ। ବରଗଛ ତ ଦେଖିଥିବେ, ସେଇ ବରଗଛ ମୂଳରେ ଆପଣ କ'ଣ କରିବେ? ସେଇ ପାଣିକି ଢାଳିବେ। ଢାଳିକିରି ଆପଣମାନେ କ'ଣ କରିବେ? ସେ ଗଛକୁ ମୁଣ୍ଡିଆ ମାରିବେ। ମୁଣ୍ଡିଆ ମାରି ସାରିଲା ପରେ ତା'ର ପୂର୍ବ ଦିଗରୁ ଖଣ୍ଡିଏ ଚେର ଆଣିବେ। ପୂର୍ବ ଦିଗରୁ ଖଣ୍ଡିଏ ଚେର ଆଣିବେ। ସେଇ ଚେରକୁ ନେଇକି ଆପଣ କ'ଣ କରିବେ? ପଥର କିମ୍ବା ଚନ୍ଦନ ପେଡ଼ି ଥିବ, ସେଇ ତାରି ଦେହରେ ଆପଣମାନେ କ'ଣ କରିବେ? ପାଣି ପକାଇକିରି ତାକୁ ଘଷିବେ ଏବଂ ତା'ର ଚନ୍ଦନ ପ୍ରସ୍ତୁତ କରିବେ। ସେଇ ଚନ୍ଦନ ସାଥିରେ କ'ଣ କରିବେ ନା ସେଇ ରବିବାର ହେଉ, ଶନିବାର ହେଉ କିମ୍ବା ମଙ୍ଗଳବାର ହେଉ କିମ୍ବା ଶୁକ୍ରବାର ହେଉ, ଶ୍ମଶାନରୁ କିଛି ପାଉଁଶ ଆଣିବେ, ଚିତାଭସ୍ମ। ଶ୍ମଶାନରୁ କିଛି ପାଉଁଶ ଆଣିକିରି ସେଇ ତାହାରି ଦେହରେ, ସେଇ ଯେଉଁ ଘୋରିଥିବା ଚନ୍ଦନ ଦେହରେ, ତା ଦେହରେ କିଛି ମିଶାଇବେ ଏବଂ ମଥାରେ ଚିତା ଘେନିବେ। ସେଇ ଚିତାକୁ ଘେନିଲେ ଆପଣମାନେ ଦେଖିବେ ସମସ୍ତେ ଆପଣଙ୍କର ବଶୀଭୂତ ହେଇକି ରହିବେ। ଗୋଟିଏ ବ୍ୟକ୍ତି ନେଇ ସମସ୍ତେ ଆପଣଙ୍କର ବଶୀଭୂତ ହେଇକି ରହିବେ। ସେଇ ଚିତାକୁ ଆପଣମାନେ ଘେନିକିରି ଅଫିସ୍, କୋର୍ଟ କଚେରୀ ସବୁ ଜାଗାରେ ଆପଣମାନେ ଯାଇପାରିବେ। ସବୁ ଜାଗାରେ ଆପଣମାନେ ବିଜୟ ପ୍ରାପ୍ତି କରିବେ, ସମ୍ମାନ ପାଇବେ, ବହୁତ କିଛି ପାଇବେ।